ସାପ କୋଉଠି ଅଛି କହୁଥିଲୁ? ଏଇ ଗାତରେ ବା ଏଇଠି ତ। ତ ସାଙ୍ଗମାନେ ଆଜି ଆଇଛି ସ୍ନେକ୍ ରେସ୍କ୍ୟୁ କରିବାକୁ। ଏନା ସବୁ ଦେଖିବ ଫାଙ୍କା ଏରିଆ ଆମରଟି ପିଲା ସବୁ ରାତି ପାଇଲେ ସନ୍ଧ୍ୟାବେଳେ ଝାଡ଼ା ସବୁ ଆସନ୍ତି। ଆଉ ଅସୁବିଧା ହେଉଛି ସାପ ସବୁବେଳେ ବାହାରିକି କାଳେ ଠିଆ ହେଉଛି ଏଇ ଭିତରେ। ଆଜି ମୁଁ ଖୋଲିବାକୁ ସବୁବେଳେ ମନେ ରଖିଥିବ ଯଦି ସାପକୁ ଧରିବାକୁ ଯିବ ହାତରେ ମାନେ ମାଟି ନେସିବ ଦେଖୁଥିବ ମାଟି ନେସିଯିବ କାହିଁକିନା ତାର ଯେଉଁ ବିଷଟା ଏତେ ଜଲ୍ଦି ଭିତରକୁ ଯାଏନି। ତ ଆସନ୍ତୁ ଦେଖିବା। ଦେଖନ୍ତୁ ମୁଣ୍ଡ ଖୋଲିକି ବସି ଦେଖିପାରୁଥିବେ। ଦେଖନ୍ତୁ କେତେ ବର୍ଷ ସେପଟେ ଦେଖନ୍ତୁ ତାଙ୍କୁ କାଳିଦାକୁ ଧରିବାକୁ ପଡ଼ିବ। କରିବା କ'ଣ ତାକୁ ଆଗେ ଉସ୍କେଇବ ଦେଖ ଏମିତି ଏମିତି କରିଦେବ ସେ ଟିକେ ଦେଢ଼ ଯୋଡ଼ା ଗଲେ ଧରିବ ଖୋଲି ଆଣିବ। ଆସ ଦେଖ ମୁଁ ଦେଖୁଛି ଦେଖ ଧରିଛି ଦେଖନ୍ତୁ। ଆସ ଦେଖ ଆସ